ବାପା ସହ ଦୁଇ ଝିଅଙ୍କୁ ଶୋଇବାକୁ ବାଧ୍ୟ କରିଲା ଜନ୍ମ କରିଥିବା ମା। ଦୁଇଟି ଝିଅ ହେଲେ ବାପାର ପାର୍ଟନର ଥିଲେ ସେ। ଦଶମ ଶ୍ରେଣୀର ବଡ଼ ଝିଅକୁ ଗର୍ଭବତୀ କରିଲା ସାବତ ବାପା। ନବମ ଶ୍ରେଣୀର ସାନ ଝିଅ ପେଟରେ ମଧ୍ୟ ସାବତ ବାପାର ପିଲା ଅଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ମା କୋଳ ହେଉଛି ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ। ପିଲାଙ୍କ ପାଇଁ ହେଲେ ଏଠି କିଛି ଅଲଗା ହୋଇଛି। ଗୋଟିଏ ମା'ର କଥା, ଯଦି କୌଣସି ବିପଦ ଆସେ ପିଲାକୁ ପଛକୁ ଦେଇ ସାମ୍ନାକୁ ଆସେ ମା। ହଁ ଆଜ୍ଞା, ଗୋଟେ ଝିଅର ମନ କଥା ଅଧିକ ମା ହିଁ ବୁଝିପାରେ। ହେଲେ ବଦଳୁଥିବା ସମୟ ସହ ଦିନକୁ ଦିନ ବଦଳି ଯାଉଛି ସମ୍ପର୍କର ପରିଭାଷା। ଦୁନିଆରେ ଖରାପ ନଜରରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଝିଅ ବା ପୁଅମାନେ ବାପା ମା'ଙ୍କ ଅଧୀନରେ ରହି ନିଜକୁ ସୁରକ୍ଷିତ ମନେ କରନ୍ତି। ହେଲେ ସେହିମାନଙ୍କ ପାଖରେ ରହି ଯଦି ଝିଅର ଇଜ୍ଜତ ସହ ଖେଳାଯାଏ ତେବେ ସେ କ'ଣ କରିବେ? ହଁ ବନ୍ଧୁଗଣ, ଏମିତି ଏକ ଘଟଣା ସମ୍ପର୍କରେ ଆଜି ଆମେ ଆପଣଙ୍କ ପାଖକୁ ଆଣିଛୁ, ଯାହାକୁ ଯେତେ ନିନ୍ଦା କରିଲେ ବି କମ୍ ହେବନି। ଜଣେ ମା ଜନ୍ମ କରିଥିବା ଝିଅ ସହ ଏମିତି କରିପାରେ, ଭାବିଲା ବେଳକୁ ବିଶ୍ୱାସ କେବେ ବି କରି ହେଉନି। ନିଜର ସୁଖ ପାଇଁ ଦୁଇ ଝିଅକୁ ନିଜ ସାବତ ବାପା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଛି ରାକ୍ଷସୀ ମା। ମିଳିଥିବା ଖବର ଅନୁସାରେ ସ୍ୱାମୀଙ୍କ ଦେହାନ୍ତ ପରେ ସ୍ତ୍ରୀ ବା ମା ସ୍ୱାମୀ ଘରର ଜଣେ ସମ୍ପର୍କୀୟଙ୍କୁ ସ୍ତ୍ରୀ ଜଣକ ଦ୍ୱିତୀୟ ବିବାହ କଲେ। ପ୍ରଥମ ସ୍ୱାମୀଙ୍କର ଦୁଇ ଝିଅ ଥିଲେ ଆଉ ମହିଳା ଜଣକ ଜନ୍ମ ନିୟନ୍ତ୍ରଣ ପାଇଁ ଅସ୍ତ୍ରୋପଚାର କରାଇ ସାରିଥିଲେ। ତେଣୁକରି ସେ ଗର୍ଭବତୀ ହେବାର କୌଣସି ରାସ୍ତା ନଥିଲା, ଯାହାଙ୍କ ପାଇଁ ତାଙ୍କ ଦ୍ୱିତୀୟ ସ୍ୱାମୀ ଛାଡ଼ପତ୍ର ଦେବା ପାଇଁ ଧମକ ଦେଇଥିଲେ। ଏହା ମଧ୍ୟରେ ମହିଳାଙ୍କର ଦୁଇ ଝିଅ କିଶୋରୀ ହୋଇ ସାରିଥିଲେ। ତେଣୁ 15 ବର୍ଷର ବଡ଼ ଝିଅକୁ ସାବତ ବାପା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ଜନ୍ମ କରିଥିବା ମା। ଆଉ ଠିକ୍ ଏହା ହିଁ ଚାଲୁଥିଲା ମହିଳାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ସହ। ବଡ଼ ଝିଅ ସହ ସମ୍ପର୍କ ରଖିବା ପରେ ସେ ଗର୍ଭବତୀ ହୋଇ କନ୍ୟା ସନ୍ତାନକୁ ଜନ୍ମ କଲା। ଏହି ମଧ୍ୟରେ ଝିଅ ଜନ୍ମ ଦେବାରୁ ଅନ୍ୟତ୍ର ବିବାହ କରାଇବାକୁ ପୁଣି ଥରେ ଧମକ ଦେଲା ଦ୍ୱିତୀୟ ସ୍ୱାମୀ। କାରଣ ସେ କହୁଥିଲା ମୋର ଗୋଟିଏ ପୁଅ ଦରକାର। କିନ୍ତୁ ସ୍ୱାମୀର ପ୍ରକୃତ ପସନ୍ଦ ସାନ ଝିଅ ଉପରେ ଥିଲା। ଆଉ ନିଜର ସାନ ଝିଅକୁ ଏହି ସ୍ୱାମୀ ହାତକୁ ଟେକି ଦେଇଥିଲା ମା। ଆଉ କିଛି ଦିନ ପରେ ସାନ ଝିଅ କୋଳକୁ ଆସିଥିଲା ପୁତ୍ର ସନ୍ତାନ। କିନ୍ତୁ ଦୁର୍ଭାଗ୍ୟବଶତଃ 1 ବର୍ଷ ପରେ ପୁତ୍ର ସନ୍ତାନଟି ଆଖି ବୁଜିବା ପରେ ବାପା ମା ପିଲାକୁ କେନାଲରେ ଫିଙ୍ଗି ଦେଇଥିଲେ। ଏହି ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ଏଲୁରରେ।